ଆଜି ଫକୀରପୁର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଫକୀରପୁର ସିଟି ସ୍କୁଲର ସଭାଗୃହରେ ଅନୁଷ୍ଠିତ ହେଲା। ଉକ୍ତ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୁବକବି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ଫକୀରପୁର ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଟକରୁ ଡକ୍ଟର ଅମିୟ ସାର୍ ଏବଂ ଶିକ୍ଷାବିତ୍ ରମାକାନ୍ତ ନାୟକ। ସମାଜସେବା କ୍ଷେତ୍ରରେ ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବକୁ ପରିଚାଳନା କରିଥିଲେ କବି ଦାଶରଥୀ ଜେନା, କବି ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଶିକ୍ଷକ ବିଜୟ କୁମାର ସେଠ। 30 ଜଣ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ପରିଶେଷରେ ସମସ୍ତ ଶିକ୍ଷାର୍ଥୀ ତଥା ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଫକୀରପୁର ସାହିତ୍ୟ ସଂସଦର ସମ୍ପାଦକ ଅନିଲ କୁମାର ସାହୁ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର। ଅଶୋକ ପୁହାଣ ଏ ଯାଏଁ ବି ଯୁବକବି। ବେଳେବେଳେ ଏଇଟା ମୁଁ ଭାବିପାରୁନି ଯେ ଏଇଟା ଆମର ଭାଗ୍ୟ କି ବିଡ଼ମ୍ବନା। ଆମେ ସମସ୍ତେ ସେଇ ପ୍ରତିଭା ସେ କେମିତି ଆଗକୁ ଆସିବ, ସେଥିପାଇଁ ଆଜିର ଏ ମାହୋଲର ଯେଉଁ ମେସେଜ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଖାଲି ଗୋଟିଏ କଥା କହିବି, ସବୁ ସ୍ୱପ୍ନ ହୁଏ ନାହିଁ ସତ, ସବୁଥିରେ ଫେରେ ନାହିଁ ତରି, ତଥାପି ଜୀବନ ତରି ଖୋଜେ ନୂଆ ତୀର, ଆଖି ଖୋଜେ ଦୀର୍ଘ ରାତ୍ରି, ଦେଖିବାକୁ ସ୍ୱପ୍ନ ଅସୁମାରି, ଦେଖିବାକୁ ସ୍ୱପ୍ନ ଅସୁମାରି। ଏଇ ସମ୍ପାଦକ ଏବଂ ସଭାପତି ମହୋଦୟ, ମଞ୍ଚ ତଳେ ଥିବା ଓଡ଼ିଶାର ସୁନାମଧନ୍ୟ କବି ମହୋଦୟ ପ୍ରଫୁଲ୍ଲ ସାର୍ ଏବଂ ଅନ୍ୟମାନେ, ଏଠାରେ ଉପସ୍ଥିତ ଥିବା ଏହି ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଏହି ଗ୍ରାମର ଅଧିବାସୀମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ମୁଁ ଦୁଇଟି କଥା କହିବି, ସମୟ ବହୁତ ସଂକ୍ଷିପ୍ତ। ପ୍ରଥମେ ମୁଁ ମୋ ଏଇ ଯେଉଁ ଅତିଥିମାନଙ୍କ ଠାରୁ ମୋର ସମ୍ବର୍ଦ୍ଧନାଟିକୁ ମୋ ହାତରେ କ'ଣ ପାଇଁ ନେଲି। ଦ୍ୱିତୀୟତଃ, ଆଜିର ସମାଜରେ ଯୁବକମାନଙ୍କର ଭୂମିକା। ପ୍ରଥମ ତ ଏଇ ଯେଉଁ ସମାଜ ସେବା କ୍ଷେତ୍ରରେ ଆଜି ଆମେ ଯେଉଁ ଆଗକୁ ଯାଉଛେ ବା ମୁଁ ଆଜି ଯଦି ଅନୁପ୍ରାଣିତ